ସାର୍ କଣ ଦେବି? ରିଫାଇନ୍ ତେଲ 2 liter ଦେ, ସୋରିଷ ତେଲ 2 liter ଦେ, ଆଉ ଚାଉଳ 2 kg ଟିକେ ଜଲ୍ଦି ବାନ୍ଧେ। ସାର୍ ଆପଣଙ୍କର 750 ଟଙ୍କା ହେଲା। କି ପଇସା କଣ ଭାଇ? ସାର୍ ଆପଣଙ୍କର ଏ ସଉଦା ପତ୍ର ବାବଦରେ 750 ଟଙ୍କା ହେଲା। ଆପଣ ସଉଦା ନେବେ ତ? ହଁ ଟଙ୍କା କହ ଭାଇ, ତୁ କ ମତେ ଚିହ୍ନିନୁ? ସାର୍ ଜିନିଷ ନେଲେ ଟଙ୍କା ଦେବେ, ଏଥିରେ ଚିହ୍ନିବା ନ ଚିହ୍ନିବା ସହ ସମ୍ପର୍କ କଣ? ଆବେ ତୋ ସାହସ ତ କିଛି କମ ନୁହଁ, ତୁ ମତେ ଟଙ୍କା ମାଗୁଛୁ? ତୁ ଜାଣିଛୁ ମୁଁ କିଏ? ମୁଁ SI ସାଜନ ଚୌଧୁରୀ। ଆବେ ତୁ କାହା ସହ କଥା ହଉ ଜାଣିପାରୁଛୁ ତ? ନିଜ ସୀମା ଭିତରେ ରହି କଥା ହୋ, ନହେଲେ ତତେ ଏବେ ପୋଲିସ ପାୱାର ଦେଖେଇବି। ଚୁପ କରି ଜିନିଷ ଦେ। ସାର୍ ଏ କେମିତି କେ ନିଅ? ସାର୍ ଆପଣ ସାଧାରଣ ଲୋକଙ୍କ ରକ୍ଷକ ହେଇ ଯଦି ବକ୍ଷ୍ୟଗସା ଯିବେ ଆମେ କେମିତି ଚଳିବୁ? ସାର୍ ମରିଯିବେ ଆଜ୍ଞା, ଗରିବ ଲୋକ ସାର୍, ଦୟାକରି ଟଙ୍କା ଦିଅ। ନା ମୁଁ ଦେବିନି, ତୁମର କଣ କରିବ? ତୁ ଯାହା କଲୁ କିଛି ଠିକ କଲୁନି, ତତେ ମୁଁ ଦେଖି ନେବି। ଏଇ ଧନକ ଚାଲ। ସାର୍ କଣ ପାଇଁ କଣ ହେଇଛି କହୁନାହାନ୍ତି? ଆବେ ତତେ ପରା କହୁଛି, ଚାଲ ତତେ କଣ ଶୁଭୁନି? ଆବେ ତୁ ଯିବୁ ନା ମୁଁ ଭିତରକୁ ଆସିବି? ସାର୍ ମୋର କଣ ଯେ ଅପରାଧ, ଆପଣ ମତେ ଏମିତି ବ୍ୟବହାର କରୁଛନ୍ତି? ଆବେ ତୁ ଗିରଫ ହେଲୁ, ଥାନାକୁ ଚାଲ, ଏଇ ଦଣ୍ଡା ପଡିଗଲେ ପୁରା ସାବାଡ଼ ହେଇ। ସାର୍ ମତେ କ୍ଷମା କରିଦିଅନ୍ତୁ, ହେଲେ ମୋର ଭୁଲ ତ କଣ କୁହନ୍ତୁ? ଆବେ ଚୁପ, ଚାଲ ଥାନାକୁ। ସାର୍ କଣ ପାଇଁ ଗିରଫ କରୁଛନ୍ତି? ଓ ଓ ବାବୁ, ହୁ ଆର ୟୁ? ସାର୍ ମୁଁ ତାଙ୍କ ଭାଇ। ସାର୍ ଆପଣ ଜାଣିବା ଦରକାର, ଭାରତର ସମ୍ବିଧାନ ଆର୍ଟିକିଲ 22(1) ଆଧାରରେ ଯେକୌଣସି ବ୍ୟକ୍ତିଙ୍କୁ ଆପଣ ଗିରଫ କରିବା ଓ ଗିରଫ ହେବାର କାରଣ ସେ ବ୍ୟକ୍ତିଙ୍କୁ ସୂଚିତ କରାଇବା ଆବଶ୍ୟକ। ଭାଇ ଏ ପୋଲିସ ବାଲା ତମକୁ ଗିରଫ ହେବାର କାରଣ ସୂଚିତ କରାଇଛନ୍ତି କି? ନା କିଛି ଜଣେଇ ନାହିଁ। ସାର୍ ଆପଣଙ୍କ ପାଖେ ଗିରଫଦାର କିଛି ୱାରେଣ୍ଟ ଅଛି କି? ଆମକୁ ଗିରଫ କରିବା ପାଇଁ ୱାରେଣ୍ଟର ଆବଶ୍ୟକ ପଡ଼େନି, ଆମର ଯେତେବେଳେ ଯାହା ଇଚ୍ଛା ଆମେ ସେୟା କରିବୁ। ଏ କଥା ସମ୍ପୂର୍ଣ୍ଣ ଭୁଲ, ଆପଣଙ୍କୁ କୌଣସି ଅଧିକାର ନାହିଁ ଯେ ଆପଣ କୌଣସି ବ୍ୟକ୍ତିକୁ ମନ ଇଚ୍ଛା ଗିରଫ କରିବେ। CRPC ଧାରା 50 ଅନୁସାରେ ଯଦି କୌଣସି ପୋଲିସ ଅଫିସର କୌଣସି ବ୍ୟକ୍ତିଙ୍କୁ ବିନା ୱାରେଣ୍ଟରେ ଗିରଫ କରୁଛି ତେବେ ଗିରଫଦାରର ସମ୍ପୂର୍ଣ୍ଣ ତଥ୍ୟ ଓ କେସ୍ ବିଷୟରେ ଅବଗତ କରାଇବା ନିତାନ୍ତ ଆବଶ୍ୟକ। ଆପଣ ରାଷ୍ଟ୍ରୀୟ ମାନବାଧିକାର କମିଶନଙ୍କ ଦ୍ୱାରା ପ୍ରକାଶିତ ଗିରଫଦାରୀ ନିୟମବଳୀ ପଢ଼ିନାହାନ୍ତି କି? 1994 ଯୋଗେନ୍ଦ୍ର କୁମାରଙ୍କ କେସ୍ ଉପରେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ କୌଣସି ବ୍ୟକ୍ତିଙ୍କୁ ବିନା ୱାରେଣ୍ଟରେ ଗିରଫ କରିବାର ଅଧିକାର କେବଳ ସେହି ସମୟରେ ଥାଏ ଯେଉଁ ତଦନ୍ତରେ ଜଣାପଡ଼େ ଯେ କିଛି ବାସ୍ତବିକ ଅପରାଧ ଘଟିଛି ଏବଂ ସେହି ଅପରାଧରେ ଏହି ବ୍ୟକ୍ତିଙ୍କୁ ଗିରଫ କରିବା ଯଥାର୍ଥ। କେବଳ ବର୍ଦ୍ଧିର କ୍ଷମତାରେ କାହାକୁ ବିନା ୱାରେଣ୍ଟରେ ଗିରଫ କରାଯାଇପାରିବ ନାହିଁ। ଯେକୌଣସି ବଡ଼ ଧର୍ତ୍ତବ୍ୟ ଅପରାଧ ଯଥା ମର୍ଡର, ରେପ୍, ଡକାୟତି, ରବରୀ ଇତ୍ୟାଦି କେସ୍ରେ ଅପରାଧୀ ଭାବେ ସନ୍ଦେହ କରାଯାଏ ତେବେ ତାକୁ ଗିରଫ କରାଯାଇପାରିବ। ଅନ୍ୟ ଯଦି ସାଧାରଣତଃ ଦେଖିବା ପୋଲିସର କୌଣସି କ୍ଷମତା ନାହିଁ ଯେ ବେଲେବୁଲ ଦଫା ଉପରେ ଗିରଫ କରିପାରିବ, ଯେବେ ଯାଏଁ ସେ ବ୍ୟକ୍ତି ଫେରାର ହେବାର ଆଶଙ୍କା ନାହିଁ। ସାର୍ ଆପଣ ନେମ୍ପ୍ଲେଟ୍? ରାଷ୍ଟ୍ରୀୟ ମାନବାଧିକାର ଆୟୋଗର ନିୟମବାଳୀରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଏ ଯେ ଯଦି କୌଣସି ପୋଲିସ ଅଫିସର କାହାକୁ ଗିରଫ କରିବା କିମ୍ବା ପଚରାଉଚରା କରିବା ସମୟରେ ତାଙ୍କ ୱର୍ଦ୍ଦିରେ ଥିବା ନେମ୍ପ୍ଲେଟ୍ରେ ତାଙ୍କ ନାମ ଓ ପଦବୀ ସମ୍ପୂର୍ଣ୍ଣ ଭାବେ ରହିବା ଦରକାର। ଆଜି ଏଠାରେ ଘଟିଥିବା ଘଟଣା ବହୁ ଜାଗାରେ ଘଟୁଛି। ପୋଲିସ ନିଜ କ୍ଷମତାର ଦୁରୁପଯୋଗ କରିବାର ନଜିର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଆମେ ସମସ୍ତେ ଭାରତର ସମ୍ବିଧାନ ଆଧାରରେ ବିଭିନ୍ନ ଅଧିକାର ପାଇଛୁ, ସେହି ଅଧିକାର ସବୁ ଆମେ ଜାଣିବା ଦରକାର। ଆପଣ ବି ଯଦି ଯେଉଁଠି ମାନବାଧିକାର ଉଲ୍ଲଂଘନ କରାଯାଉଛି ତା'ର ପ୍ରତିବାଦ କରିବା ଦରକାର। ନମସ୍କାର।